ବାହାଘର ପରେ ଝିଅମାନେ ହିଁ କାହିଁକି ନିଜ ଘର ଛାଡ଼ିକି ଶାଶୁ ଘରକୁ ଯାଆନ୍ତି ଏଇଟା କେବେ ଜାଣିଛନ୍ତି କି? ଆଉ ତା କାରଣ କ'ଣ ଆପଣ ମାନେ କେବେ ଭାବିଛନ୍ତି? ଆଉ ପୁଅମାନେ କାହିଁକି ନିଜ ଘର ଛାଡ଼ିକି କୁଆଡ଼େ ଯାଆନ୍ତିନି ତାର ଉତ୍ତର କ'ଣ ଆପଣଙ୍କୁ ଜଣାଅଛି? ୟାର କାରଣ ହେଉଛି ପୁରାତନ କାରଣ। ପୁରାତନ ମାନେ ତାକୁ ଯେଉଁ କୁହନ୍ତିନି ମାନେ ପୋଥି ମାନେ ଆମ ବାପା ଜେଜେବାପା ତାଙ୍କ ବାପା ଏସବୁ ଚାଲିଛି ପିଢ଼ି ବାଇ ପିଢ଼ି ଚାଲିଛି। ଆଗାମୀ ଦିନରେ ପୁଅମାନଙ୍କ ପାଖରେ ସବୁ ଥିଲା ମାନେ ମାନେ ମାନନ୍ତି କି ଯେ ପୁଅମାନେ ପାଖରେ ଜମିବାଡ଼ି ରହିବାଟା ସେଫ୍ଟି ଆଉ ଗୋଟେ ସୁରକ୍ଷା ହିସାବରେ ବି ଦେଖନ୍ତି। ଏବେ ବି ଏମିତି ଆମ ଦେଶରେ ଗୋଟେ ଷ୍ଟେଟ୍ ଅଛି ଯୋଉଠି ପୁଅମାନେ ନିଜ ଘର ଛାଡ଼ିକି ଯାଆନ୍ତି ଝିଅମାନଙ୍କ ଘରକୁ, ସେଇଟା ହେଉଛି ମେଘାଲୟ। ଏମିତି ଆମର ମେଘାଲୟରେ ଅଛନ୍ତି ଆଉ ଟ୍ରାଇବାଲ୍ ପିପୁଲ୍ ହିସାବରେ ଆମର ଅଛନ୍ତି ବି କେତେଟା ଏମିତି ଜାଗାରେ, ଆଉ ଇଣ୍ଡୋନେସିଆ ଭଳି ଜାଗାରେ ବି ଅଛନ୍ତି ଯେ ପୁଅମାନେ ନିଜ ଘର ଛାଡ଼ି ଯାଆନ୍ତି ଝିଅମାନଙ୍କ ଘରକୁ। କିନ୍ତୁ ଏବେ ଯୁଗ ବଦଳି ଗଲାଣି। ଏବେ ପୁଅମାନେ କ'ଣ ଝିଅମାନେ କ'ଣ ସିଏ ଏବେ ଘରେ ରହିବାକୁ ଚାହୁଁନାହାନ୍ତି କି ବାପା ମାଆଙ୍କ ପାଖରେ ରହିବାକୁ ଚାହୁଁନାହାନ୍ତି। ସିଏ କହୁଛନ୍ତି ଆମେ ନିଜ ଗୋଟେ ଘର ବନେଇବୁ କି ନିଜେ ନହେଲେ ଭଡ଼ା ନେଇକି ରହିବୁ ହେଲା, ଆମେ କିନ୍ତୁ ଏକଲା ରହିବୁ, ଆମ ସ୍ୱାଧୀନ ଦରକାର ଆମକୁ। ଆପଣମାନଙ୍କୁ କ'ଣ ଲାଗୁଛି ଏ ପରମ୍ପରା ବଦଳିବା ଦରକାର ନା ବଦଳିବା ଦରକାର ନାହିଁ? ଆଉ ଯଦି ପରମ୍ପରା ବଦଳୁଛି, ଯଦି ପୁଅମାନେ ନିଜ ଘର ଛାଡ଼ିକି ଝିଅମାନଙ୍କ ଘରକୁ ଯାଉଛନ୍ତି ତ ତାଙ୍କୁ କ'ଣ କୁହାଯିବ ମାନେ ଘରଜୋଇଁଆ? ଆଉ ଯଦି ଘରଜୋଇଁଆ କୁହାଯିବ ଏଇଟା ତ ଅଲରେଡ଼ି ଅଛି। ଆଉ ଯଦି ଏ ପୁଅମାନେ ଯାଉଛନ୍ତି ଆଗାମୀ ଦିନରେ ଝିଅମାନଙ୍କ ଘରକୁ କ'ଣ ସେ ଚାକିରି କରିପାରିବେ? କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।